ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ଗତ ଦିନମାନଙ୍କରେ ଗୁଡୁଙ୍କର ମା ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣମାନେ କ'ଣ ଜାଣିଛନ୍ତି କି ଅନ୍ୟ କମେଡିଆନ ମାନଙ୍କ ମା ମାନେ ଦେଖିବା ପାଇଁ କିପରି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ এই ଆଗାମୀ ଦିନମାନଙ୍କରେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। এই ପପୁଙ୍କୁ ତ ଆପଣମାନେ ବହୁତ ସାରା ସିନେମା ଏବଂ ସିରିଏଲରେ ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପପୁଙ୍କର ମା। ତେବେ ସେ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଯୋଗେଶ ଜୋଜୋ। ତେବେ ସମ୍ବଲପୁରିଆ କମେଡିଆନ ଜୋଜୋଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ମା। ତେବେ ଯୋଗେଶ ଜୋଜୋ ଗୋଟେ ବହୁତ ବଡ଼ ଗରିବ ପରିବାରରୁ ଆସିଥିଲେ, କିନ୍ତୁ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଟ୍ୟାଲେଣ୍ଟ ତାଙ୍କ ଜୀବନ ପରିବର୍ତ୍ତନ କରିଦେଇଛି। ତୃତୀୟ ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ଏ ଆପଣମାନେ କମେଡିଆନ ପ୍ରଜ୍ଞାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିରିଏଲ ଏବଂ ସିନେମାରେ ତାଙ୍କୁ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରଜ୍ଞାଙ୍କର ମା। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆଙ୍କୁ ତ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ ୟୁଟ୍ୟୁବ ଚ୍ୟାନେଲ ଛଡ଼ା ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଗୁଲୁଆଙ୍କର ବାପା ଏବଂ ମା। ସେ ତାଙ୍କ ବାପା ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ସୁମନ। ତେବେ ସୁମନକୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ସେ 90 ଦଶକରୁ ଅଭିନୟ କରିଚାଲିଛନ୍ତି। ତେବେ ଇଏ ହେଉଛନ୍ତି ସୁମନଙ୍କର ବାପା ଏବଂ ମା। ତେବେ ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଗୁଡୁ। ଗୁଡୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଗୁଡୁ ତାଙ୍କ ମାଙ୍କୁ ହରାଇଛନ୍ତି। ତେବେ ଗୋଟେ ଦୁର୍ଘଟଣା ଦ୍ୱାରା ତାଙ୍କର ମା ମୃତ୍ୟୁବରଣ କରିଛନ୍ତି ଏବଂ ଗୁଡୁ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ ଫ୍ରେଣ୍ଡ, ସପ୍ତମ ନମ୍ବରରେ ଆସୁଛନ୍ତି ଚାନ୍ଦିନୀ। ତେବେ ଚାନ୍ଦିନୀକୁ ତ ଆପଣମାନେ ବହୁତ ସାରା ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଇଏ ହେଉଛନ୍ତି ଚାନ୍ଦିନୀଙ୍କର ମା। ତେବେ ଚାନ୍ଦିନୀଙ୍କ ମା ଚାନ୍ଦିନୀକୁ ବହୁତ ଅଧିକ ଭଲ ପାଆନ୍ତି।